ସବୁଦିନ ସେଇ ରୁଟି ତରକାରୀ ଭାତ ଡାଲି ଖାଇ ଖାଇକି ବୋର୍ ହେଇଗଲେଣି କି? ତାହେଲେ ମାତ୍ର ଦୁଇଟି ଜିନିଷରେ ଏମିତି ଜଳଖିଆ ତିଆରି କରିବା ଯେ ସମସ୍ତେ ପଚାରିବେ ଏହାର ରେସିପି କେମିତି ଅଛି। ତ ପିଲାମାନେ ଏହାକୁ ବେଶୀ ପସନ୍ଦ କରିବେ। ତ ଦର୍ଶକ ବନ୍ଧୁମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଦେଖନ୍ତୁ ଏଠାରେ ମୁଁ କିଛି ସିଝା ଆଳୁ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ନେବା, ପୁରା ଭଲ ଭାବରେ ସିଝେଇ ନେବା। ତ ଏଠି ଦେଖନ୍ତୁ ଗୋଟେ ଆଳୁ ମିକ୍ସଚର ସାହାଯ୍ୟରେ ଆମେ ଆଳୁକୁ ପୁରା ଭଲ ଭାବରେ ମ୍ୟାଶ୍ କରିନେବା। ତ ଦର୍ଶକ ବନ୍ଧୁମାନେ ଆଜିର ରେସିପି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ତ ଏହିପରି ଯଦି ମ୍ୟାଶର ନଥିବ ତାହେଲେ ଆପଣମାନେ କଣ୍ଟା ଚାମଚ ସାହାଯ୍ୟରେ ଏହାକୁ ମ୍ୟାଶ୍ କରିପାରିବେ। ତ ଦେଖନ୍ତୁ ହାଲୁକା ମୁଁ ପାଣି ଆଡ଼୍ କରିଦେଇଛି, କାରଣ ଏହାକୁ ଆମେ ଟିକେ ହାଲୁକା ଘୋଳ ପରି ତିଆରି କରିବା। ତ ଏହିପରି ମ୍ୟାଶର ସାହାଯ୍ୟରେ ମୁଁ ଏହାକୁ ଆଉ ଟିକେ ଚିକଣ କରିନେଉଛି। ଏହିପରି କରି ସାରିଲା ପରେ ଆମେ କ'ଣ କରିବା ନା ଏଠାରେ କିଛି ପରିବା ଆଡ଼୍ କରିବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ଆଡ଼୍ କରିଛି। ଛୋଟ ଛୋଟ କାଟିବା, ବେଶୀ ବଡ଼ କଲେ କ'ଣ ହୁଏ କି ଭଲ ଭାବରେ ସିଝି ନଥାଏ। ତ ଏଠି ଦେଖନ୍ତୁ କିଛି ଗାଜର ମୁଁ କାଟିକି ଆଡ଼୍ କରୁଛି। ଏହି ସମୟରେ ଆମେ ପରିବା ଆଡ଼୍ କଲେ କ'ଣ ହୁଏ କି ପିଲାମାନେ ସବୁତକ ପରିବା ଖାଇଥାନ୍ତି। କିଛି ଛୋଟ ଛୋଟ କଟା ବନ୍ଧାକୋବି ଆଡ଼୍ କରିଛି ମୁଁ। ଏଠି ଦେଖନ୍ତୁ ଯେଉଁ ପୁରା କଷି ଝୁଡ଼ଙ୍ଗ ଥାଏ ତାକୁ ମଧ୍ୟ ଆଡ଼୍ କରିଛି। ଆପଣମାନେ ଚାହିଁଲେ ବିନ୍ସ ମଧ୍ୟ ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଛୋଟ ଛୋଟ କାଟିକି ଆଡ଼୍ କରିଛି। ଆପଣମାନେ ଚାହିଁଲେ ଏଥିରେ ଆହୁରି କିଛି ପରିବା ମଧ୍ୟ ଆଡ଼୍ କରିପାରିବେ। ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଏଠିରେ ମୁଁ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର ଆଡ଼୍ କରି ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏହି ରେସିପିରେ ଏତିକି ସବୁ ପରିବା ଆଡ଼୍ କଲେ କ'ଣ ହୁଏ କି ପିଲାମାନେ ଆରାମସେ ଖାଇଥାନ୍ତି। ନହେଲେ ପରିବା ଖାଇବା ପାଇଁ ପିଲାମାନେ ସେମିତି ତ ପସନ୍ଦ କରିନଥାନ୍ତି। ତାହେଲେ ଏହି ରେସିପିଟି ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଦେଖିବେ ପିଲାମାନେ ମନ ଖୁସିରେ ଏହି ରେସିପିଟି ଖାଇଯିବେ। ତ ଦେଖନ୍ତୁ ଭଲ ଭାବରେ ମିକ୍ସ କରିନେଲା ପରେ ଏହାକୁ ଆମେ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା, ଯେମିତିକି ଆମର ପରିବା ଗୁଡ଼ିକୁ ପାଣି କାଢ଼ି ହେଇଯିବ ଆଉ ଭଲ ଭାବରେ ମିକ୍ସ ହେଇପାରିବ। ଏବେ ଆମେ ଏହି ଜଳଖିଆ ପାଇଁ ଚଟଣି ପ୍ରିପାରେସନ୍ କରିବା। ଦେଖନ୍ତୁ ଗୋଟେ ଜାଗାରେ ମୁଁ ଗୋଟେ ବଡ଼ ଟମାଟୋକୁ ଏହିପରି ଚିରା ଲଗାଇ ନେଇଛି। ସେଥିରେ ଆମେ ଆଡ଼୍ କରିବା କିଛି କୁଲା ରସୁଣ। ଆପଣ ନିଜ ଟେଷ୍ଟ ଅନୁସାରେ ଏହାକୁ କମ୍ ବେଶୀ କରିପାରିବେ। ଦେଖନ୍ତୁ ଲଙ୍କା କମ୍ ବେଶୀ କରିପାରିବେ। ଯଦି ପିଲାମାନେ ଖାଉଥିବେ ତାହେଲେ ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ହାଲୁକା ପାଣି ଆଡ଼୍ କରିଦେବା। ଏତିକି ପାଣି ଆଡ଼୍ କରିବା ଯେମିତିକି ଆମର ଟମାଟୋ ଅଧା ବୁଡ଼ିଯିବ। ତ ଏଠି ଦେଖନ୍ତୁ ଗୋଟେ ଢାଙ୍କୁଣୀ ଢାଙ୍କି ଏହାକୁ ଆମେ ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବା ପାଇଁ ଛାଡ଼ିଦେବା, ଯେମିତିକି ଆମର ଟମାଟୋ ଆଉ ରସୁଣ ଲଙ୍କା ଭଲ ଭାବରେ ସିଝିଯିବ। ତ ଏଠି ଦେଖନ୍ତୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ସିଝେଇ ନେଉଛି। ତ ଚାଲନ୍ତୁ ଚେକ୍ କରିନେବା। ତ ଏଠି ଦେଖନ୍ତୁ 1ରୁ 2 ମିନିଟ୍ ଗଲା ପରେ ଆମର ଟମାଟୋ ଭଲ ଭାବରେ ସିଝି ଯାଇଛି। ତାହେଲେ ଏବେ ଆମେ କାଢ଼ି ନେବା ଗ୍ୟାସ୍ ବନ୍ଦ କରି। ଆଉ ଏହାକୁ ଆମେ ପାଣିରୁ କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ପ୍ଲେଟ୍ରେ ମୁଁ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଏବେ କ'ଣ କରିବା ନା ଆମେ ଟମାଟୋରୁ ଚୋପା ଅଲଗା କରି ଏହାକୁ ବାଟି ନେବା। କିଛି ସମୟ ଏହାକୁ ଥଣ୍ଡା କଲା ପରେ ଆମେ ଏହାକୁ ବାଟି ନେବା। ଗରମ ଗରମ ବାଟିବାନି, ଶୀଘ୍ର ଥଣ୍ଡା ହେବା ପାଇଁ ଏଥିରେ ମୁଁ ଟମାଟୋକୁ କାଟି ନେଉଛି, ଯେମିତିକି ଖୁବ୍ କମ୍ ସମୟରେ ଏହା ଥଣ୍ଡା ହେଇଯିବ। ତ ଦେଖନ୍ତୁ ଏହାକୁ ମୁଁ 4 ଭାଗରୁ 6 ଭାଗ କରି ନେଇଛି। ଏହିପରି କଲେ କ'ଣ ହୁଏ କି ଖୁବ୍ ଶୀଘ୍ର ଥଣ୍ଡା ହେଇଯାଇଥାଏ। ତ ଆପଣମାନେ ଯଦି ବେଶୀ ସମୟ ଦେଇପାରୁଛନ୍ତି ତାହେଲେ ନ କାଟିଲେ ମଧ୍ୟ ଚଳିବ। ଦେଖନ୍ତୁ ଏବେ ଟମାଟୋ ଆମର ସବୁତକ ଭଲ ଭାବରେ ଥଣ୍ଡା ହେଇଗଲା ପରେ ଏଠିରେ ଆମେ ସବୁ ଗୋଟେ ଗ୍ରାଇଣ୍ଡର ଜାର୍ ଆଡ଼୍ କରି ଏଥିରେ ଟେଷ୍ଟ ଅନୁସାରେ ଲୁଣ ପକାଇ ଏହାକୁ ବାଟି ନେଇଛେ। ତ ତିଆରି ହେଇଯାଇଛି ଆମର ଚଟଣି। ଏହି ଚଟଣି ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ତ ଏଠି ଦେଖନ୍ତୁ ହାଲୁକା ପାଣି ଆଡ଼୍ କରିଦେବା। ତ ଆପଣମାନେ ନିଜ ଅନୁସାରେ ପାଣି ଆଡ଼୍ କରିପାରିବେ। ଆମର ଚଟଣି ରେଡ଼ି ହେଇଯାଇଛି। ତ ଏଠି ଦେଖନ୍ତୁ ଚଟଣି ରେଡ଼ି ହେଲା ପରେ ଆମର ଏହି ପରିବା ଗୁଡ଼ିକ ଭଲ ଭାବରେ ପାଣି ଛାଡ଼ି ଦେଇଛି। ବେଶୀ ତ ପାଣି ଛାଡ଼ି ନଥାଏ, ହାଲୁକା ପାଣି କାଢ଼ି ହେଇଥାଏ। ତ ଏଠି ଦେଖନ୍ତୁ ହାଲୁକା ମିକ୍ସ କରି ନେଉଛି। ତାହେଲେ ଏବେ ଆମେ ନେକ୍ସଟ ପ୍ରୋସେସ୍ କରିବା, ଯେଉଁଥିରେ କି ମୁଁ ଗୋଟେ ଗିନା ଅଟା ନେଇଛି। ଅଟାକୁ ପ୍ରଥମେ ଆମେ ଚଳେଇ ନେବା। ଆଉ ତାପରେ ଗୋଟେ ଗିନା ଅଟାକୁ ମୁଁ ଅଧା ଗିନା ବେସନ ନେଉଛି। ଏହି କ୍ୱାଣ୍ଟିଟି ଆପଣମାନେ ମେଜରମେଣ୍ଟ କରିକି ନେବେ। ତ ଦେଖନ୍ତୁ ଟେଷ୍ଟ ପାଇଁ କିଛି ଭୃଷଙ୍ଗ ପତ୍ର ଆଡ଼୍ କରୁଛି, ଅଧା ଚାମଚ କସୁରୀ ମେଥି ଆଡ଼୍ କରୁଛି। ଏଠି ଦେଖନ୍ତୁ ହାଲୁକା ଏଠି ମୁଁ ଜୁଆଣି ଆଡ଼୍ କରିଛି, ଯେହେତୁ ଆମେ ବେସନ ଆଡ଼୍ କରିଛୁ ଟେଷ୍ଟ ପାଇଁ ଏବଂ ଡାଇଜେସନ୍ ପାଇଁ। ହାଲୁକା ପାଣି ଆଡ଼୍ କରିଦେବା ଆଉ ଏବଂ ଏହାକୁ ହାଲୁକା ହାଲୁକା ଏହିପରି ମିକ୍ସ କରିନେବା। ତାହେଲେ କ'ଣ ହେବ କି ଏଥିରେ ଲମ୍ସ ପଡ଼ିବନି ଆଉ ଆମର ବ୍ୟାଟରଟି ପୁରା ଭଲ ଭାବରେ ତିଆରି ହେବ। ତ ଏଠି ଦେଖନ୍ତୁ ଏହିପରି ମୁଁ ହ୍ୱିସ୍କର ନେଇଛି। ଆପଣମାନେ ଚାହିଁଲେ କୌଣସି ଡଙ୍କି କିମ୍ବା
कंटा चामच साइजरे मिक्स कर नेबे। जेतेबेले एहीपरी भल भाव मिक्स हो आम 2 मिनिट पूरा भल भाव फेंटी नेबा। आमर बेटर जेमिति हालुका हो जी हालुका हेबो यह रेसिपी सेतिकी भल तैयारी होता है। तो ये देखो कंटिन्यूअसली मुझे 2 मिनिट या चलै नहीं। एवं आम या कंसिस्टेंसी चेक करनेबा। तो ये देखो मुझे गोटे डंकी नहीं जाइए या हालुका मिक्स कर नेउची। तो ये देखो यार कंसिस्टेंसी एमती रहा दरकार। हालुका पानिया जदि बेसी मोटा करदेबा यह खाइला समय भल टेस्ट आसबनी। तो चलतु या आम तैयारी करनेबा। ये देखो गोटे पैन गरम कर नहीं। पैन गरम है मुझे हालुका तेल लगे नौ रिफाइंड तेल लगे नौ। आई तेल गरम होगा आम कौन करना आमर बैटर ऐड करवा। जमीक मीडियम फ्लेम रे मीडियम टू टिके कम फ्लेम रे रखिए ना सीझा आगु पोड़ी जापे। तो देखो ये मुझे 2 डंकी ऐड करी बैटर को हालुका हालुका स्प्रेड करदेबा। या आम बेसी मोटा करवानी पतला करवा। आम आंच कम करी ढांकी सीझापी छाड़देबा। तो 1 ରୁ 1.5 मिनिट लगी था बेसी समय लगी न था या सीझापी। तो देखो ऊपर पूरा सुखी जाइए हालुका सीझी जाए। तो यही समय आम ओलटाई ना सांगे सांगे ओलटाइबानी टिके समय गलापर आम ओलटाइबा। ओलटाइला आम पुणी परिबा जमी आमर भल भाव सीझीब सेहीपरि आम पुणी किसी समय ढांकुणी ढांकीदेवा। तो ये देखो किसी समय गलापर ढांकुणी काढ़ी यही जो आमर जलखिया अच्छी ओलटा पालटा करी आम गोल्डन ब्राउन सेकी नेबा। आपको जिते पसंद से गोल्डन ब्राउन करी नेबे। यही जलखिया खाइबा खूब टेस्टी लगी थाए। आपण मैंने गोटे थर निश्चय ट्राए करेंगे देखिए केते स्वादिष्ट तैयारी होता है। जितेबले आम ढांकुणी काढ़ा यह तुरंत आम ओलट पालट करवानी किसी हालुका समय छाड़देले कौन है कि आमर जलखियाटी सेट हो जाता है। तो ये देखो आउ टिके हालुका तेल लगे मु आउ गोटे जलखिया तैयारी कर नौची। यही जलखिया को बेसी मोटा कले कौन है कि खाइबा को सेते मजा आसी न थाए। तो ये देखो पुणी मु गोटे जलखिया तैयारी कर नौची सीझापी ढांकुणी ढांकी देवा। किसी समय गलापर आम ढांकुणी काढ़ी यह किसी समय छाड़देवा नहेले यह भल भाव ओलटाई हेब ना। तो देखो किसी समय छाड़देला यह भल भाव ओलटि जाऊँगी। जितेबले ओलटई नेबा तापर आम किसी समय ढांकुणी ढांकी देवा जमीक आमर जो आम परिबा ऐड करें सबूतक भल भाव सीझेब। पुणी आम ढांकुणी काढ़ी या किसी समय छाड़देवा। देखो केते नरम आमर जलखिया तैयारी होती। सेम से ही प्रोसेस रे मु आउ गोटे तैयारी करी देखौछि आपण मानकु। आमर पैन रे मु किछि हालुका तेल लगे नहीं। आठे आपण मैंने चाहिए या छोट छोट तैयारी करें गोटे डंकी बेटर ऐड करी। तो ये देखो 2 डंकी बेटर मु ऐड करी या स्प्रेड कर नौछि जमीक आमर जलखियाटी पतला हो पार। यही जलखिया एते नरम होता है जे सकाले तैयारी करले संध्या जाए नरम रही है। आम जो सब परिबा ऐड करें से यह हेल्दी होता है। दर्शक बंधु मैंने आपण मैंने गोटे थर निश्चय ट्राए करेंगे देखिए केते स्वादिष्ट जलखिया तैयारी होता है। देखो हालुका बेसी गोल्डन ब्राउन हो जाइए आप निज पसंद अनुसार गोल्डन ब्राउन करेंगे। तो दर्शक बंधु मैंने यहीपरि रेसिपी गोटे थर निश्चय ट्राए करेंगे देखिए पिलामाने सबुतक परिबा यहीपरि न काढ़ी सबुतक परिबा खाइजिबे। तो यहीपरि आमे ओलट पालट करी आमर जलखियाटी तैयारी करनेबा। देखो देखापी केते सुंदर देखा जाउछि आ एते नरम तुलतुलिया जलखिया जे घरे समस्त को खूब पसंद आसिबो। आपण एठी जो मु गाजर ऐड करिछि काटिकी से गाजर को आपण माने कोरिकी मध्य ऐड करि परिबे। सीझापी खूब कम समय रे आमर जलखिया आहरी कम समय रे तैयारी होता है। तो देखो आ गोटे जलखिया आम तैयारी कर नेउछे किछि समय पई सीझापी ढांकी देइछे। तापर आम एपरी गोल्डन ब्राउन कर नहींचे। यहीपरि जलखिया खाइबा को घरे समस्त को खूब पसंद आसी थाए। ये देखो आमर सबुतक जलखिया आम तैयारी कर नहींचे। ये देखो केते सुंदर देखा जाउछि देखिला टाइम केते अट्रैक्टिव कलरफुल देखा जाउछि आमर जलखिया और एते नरम तुलतुलिया जे पाटी रे गला संगे मिलई जीवो एते स्वादिष्ट जलखिया। और जो आम चटणी तैयारी करिचे सेतिरे तो पूरा एकदम बेस्ट कॉम्बिनेशन रही है। तो देखो केते नरम जलखिया होइछि तैयारी करू करू या गरम गरम खाइले मध्य बेस्ट रही है या ठंडा हैला परे मध्य एकदम टेस्टी रही है।
ତ ଆପଣମାନେ କୌଣସି ଟାଇପ୍ରେ ଖାଇପାରିବେ ଗରମ କି ଥଣ୍ଡା। ତ ଦର୍ଶକ ବନ୍ଧୁମାନେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଏହି ରେସିପି ଆପଣଙ୍କୁ ଟିକେ ବି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେଉଁଥିରେ କି ଆପଣମାନେ ନୂଆ ରେସିପି ଅପଲୋଡ଼ ହେଲା କ୍ଷଣି ସର୍ବପ୍ରଥମେ ଦେଖିପାରିବେ। ଯେଉଁ ପିଲାମାନେ ମଧ୍ୟ ପରିବା ଖାଉନାହାନ୍ତି ଏହି ରେସିପିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ସେହି ପିଲାମାନେ ସବୁବେଳେ ଏହି ରେସିପି ଖାଇବାକୁ ଇଚ୍ଛା କରିବେ। ସେଇଟା ମଧ୍ୟ ଖୁବ୍ କମ୍ ସମୟରେ ଖୁବ୍ କମ୍ ସାମଗ୍ରୀରେ ଆପଣ ନିଜ ଅନୁସାରେ ଖୁବ୍ ପରିବା ଆଡ଼୍ କରିପାରିବେ, ନହେଲେ କମ୍ ମଧ୍ୟ ପରିବା ଆଡ଼୍ କରିପାରିବେ। ଏହିପରି ଆପଣମାନେ ଏହି ରେସିପିକୁ ତିଆରି କରିବେ। ଏହିପରି ନୂଆ ନୂଆ ରେସିପି ନିଜ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ ସହିତ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ତିଆରି କରି ଖାଇବେ। ତ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ଏହିପରି ଗୋଟେ ନୂଆ ଭିଡ଼ିଓରେ। ଥ୍ୟାଙ୍କ୍ସ ଫର୍ ୱାଚିଂ। ନମସ୍କାର। ଜୟ ଜଗନ୍ନାଥ।